श्रीमद्भगवद्गीता प्रथमोऽध्यायः सैन्यदर्शनयोगः। धृतराष्ट्र उवाच धर्मक्षेत्रे कुरुक्षेत्रे समवेतायुयुत्सवः मामकाः पाण्डवाश्चैव किमकुर्वत सञ्जयः। ଧୃତରାଷ୍ଟ୍ର ତ ଅନ୍ଧ, ସେ ମହାଭାରତ ବିଷୟରେ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ। ବ୍ୟାସ ସଞ୍ଜୟଙ୍କୁ ଦିବ୍ୟଦୃଷ୍ଟି ଦେଇଥିଲେ, ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବୀରତ, କିଏ ବା ଧର୍ମ ଯୁଦ୍ଧେ ଚିତ୍ତ। ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ପୁଛି। ଜୟ ଜଗନ୍ନାଥ।